is that UGC regulation, equity regulation. Because 1 week before UGC regulation, they came, but some conservative organizations, they approached the Supreme Court to take the stay from the Supreme Court. What is it in this UGC equity regulation? It admit still, even in 2026 we are standing now, even now in India, in all institutions, the caste discrimination is still existing in our campuses. That is why now UGC equity regulation brought, but now the Supreme Court gave stay. So we are here to defend a UGC equity regulation and to oppose this VVSA bill. ନିଶ୍ଚିତ ଭାବରେ ବିଭିନ୍ନ ସମସ୍ୟା ରହିଛି। ଆପଣ ଦେଖୁଥିବେ, ଏଇଠି ଅନେକ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁଟାକି ଛାତ୍ରମାନେ ପୁରା ପ୍ଲାକାର୍ଡ଼ ଧରିଛନ୍ତି ହାତରେ, ଯେଉଁଟାକି ଖାଲି ଥିବା ଶିକ୍ଷକ ପଦବୀକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଛାତ୍ର ସଂସଦର ନିର୍ବାଚନ କେବେ ହେବ ତାହା ମଧ୍ୟ ପ୍ରଶ୍ନ କରିଛନ୍ତି ସେମାନେ। ଏମିତି ଅନେକ ଗୁଡ଼ିଏ ପ୍ଲାକାର୍ଡ଼ ଧରିଛନ୍ତି ଏବଂ ଆଜି ଭବାନୀପାଟଣା ସହରକୁ ପରିକ୍ରମା କରିଛନ୍ତି ଏବଂ ଯେଉଁଟାକି ଛାତ୍ର ସଂସଦର ବର୍ତ୍ତମାନ ସମାବେଶ ମଧ୍ୟ ଅଛି, ଏହାକୁ ନେଇ ଏକ ଦାବିପତ୍ର ମଧ୍ୟ ଦିଆଯିବ। ତ ଆମ ସହିତ ମ୍ୟାଡ଼ାମ୍, କ'ଣ କହିବେ? ଆଜି ଶୋଭାଯାତ୍ରା ହେଇଛି, ଅନେକ ଗୁଡ଼ିଏ ଛାତ୍ର ସଂସଦର କ'ଣ? ଏଆଇଏସ୍ଏଫ୍ ଇଂରେଜ ବିରୁଦ୍ଧରେ ଲଢ଼ିଥିଲା 1936 ମସିହାରୁ 26 ପର୍ଯ୍ୟନ୍ତ। ଏଆଇଏସ୍ଏଫ୍ ଅଛି। ଏବେ ଯେଉଁ ଇଂରେଜମାନେ କ୍ଷମତାରେ ଅଛନ୍ତି, ଯେଉଁମାନେ ଆମଠୁ ଆମର ଶିକ୍ଷାର ଅଧିକାର ଛଡ଼େଇ ନେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମର ଲଢ଼େଇ। ଓଡ଼ିଶାରେ 2018 ମସିହାଠାରୁ ଇଲେକ୍ସନ୍ ହେଉଛି, ଛାତ୍ରନେତା ବାହାରିବେ ନାହିଁ। ଏ ପ୍ରଶ୍ନ ପଚାରୁଛି ଏଆଇଏସ୍ଏଫ୍, ତୁମେ ଛାତ୍ର ସଂସଦ ନିର୍ବାଚନ କେବେ କରିବ? ଏ ସରକାରକୁ 2 ବର୍ଷ ପୁରିଲାଣି, କ'ଣ ପାଇଁ ନିର୍ବାଚନ କରାଯାଉନାହିଁ? ଭବାନୀପାଟଣା ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ଯେତେ ସରକାରୀ ଶିକ୍ଷାନୁଷ୍ଠାନ ଅଛି, ଶହ ଶହ ପଦବୀ ଖାଲି ପଡ଼ିଛି, କର୍ମଚାରୀମାନଙ୍କର ପଦବୀ ଖାଲି ପଡ଼ିଛି, ଲାଇବ୍ରେରିଆନ ପୋଷ୍ଟକୁ ଉଠାଇ ଦିଆଯାଉଛି। ୟା ବିରୁଦ୍ଧରେ ଏଆଇଏସ୍ଏଫ୍ ରାସ୍ତାକୁ ଓହ୍ଲେଇଛି। କାହିଁକି ପ୍ରତି ବ୍ଲକରେ ଗଭର୍ଣ୍ଣମେଣ୍ଟ ନର୍ସିଂ କଲେଜ ଖୋଲିବ ନାହିଁ? କାହିଁକି ଲକ୍ଷ ଲକ୍ଷ ଟଙ୍କା ଦେଇ ଆମର ଗରିବ, ଦଳିତ, ଆଦିବାସୀ ଝିଅମାନେ ଯିବେ ଡିଗ୍ରୀ କିଣିବା ପାଇଁ, ନର୍ସିଂ ଡିଗ୍ରୀ କିଣିବା ପାଇଁ? ଆମ ପିଲା ଏଠି ବିଏଡ୍ କରିବେ ନାହିଁ, ଆନ୍ଧ୍ର ଯିବେ ବିଏଡ୍ କରିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି। ଆମର ପିଲା ଏଇଠି ପାଠ ପଢ଼ିବେ। କଳାହାଣ୍ଡି ପିଲା ଭୁବନେଶ୍ୱର ପିଲାଙ୍କ ସହିତ କମ୍ପିଟ୍ କରିପାରିବ କି ସରକାରୀ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିକି? ଏ ଅସମାନତା କ'ଣ ପାଇଁ? ଆମେ ଯଦି ଭୋଟ ଦଉଛୁ, ଭୋଟର ମୂଲ୍ୟ ଗୋଟେ। ଆମର ପିଲା ଯୋଉ ଭଳିଆ ଶିକ୍ଷା ପାଇବେ, ଅମ୍ବାନୀ ଆଦାନୀଙ୍କର ପିଲା ମଧ୍ୟ ସେଇଭଳିଆ ଶିକ୍ଷା ପାଇବେ। ତାର ପାଇଁ ଏଆଇଏସ୍ଏଫ୍ ର ଲଢ଼େଇ। ଆଜି ଆମେ ଯୋଉ ଲଢ଼େଇ କରୁଛୁ, ଇଲେକ୍ସନ ହଉନାହିଁ, କ୍ୟାମ୍ପସ ଭିତରେ କାଷ୍ଟ ଡିସ୍କ୍ରିମିନେସନ ହଉଛି, ଛୁଆଁ ଅଛୁଆଁ ଭେଦଭାବ କ୍ୟାମ୍ପସ ଭିତରେ ମଧ୍ୟ ଅଛି। ନିୟମ ଯେତେବେଳେ ଆଣୁଛନ୍ତି ସରକାର, ଆଖି ଦେଖା ଯେମିତି କୁହନ୍ତି, ମାନେ ବିରାଡ଼ି ବୈଷ୍ଣବ ହବା, ସେଇଭଳି ଭାବରେ ଗଭର୍ଣ୍ଣମେଣ୍ଟ ଯେଉଁ ୟୁଜିସି ରେଗୁଲେସନ ଆକ୍ଟ ଆଣିଲା, ବିଲ୍ ଆଣିଲା, ସେଥିରେ ଯେଉଁଭଳି ପେଞ୍ଚ ରଖିଥିଲେ, ସୁପ୍ରିମକୋର୍ଟରେ ଅଟକି ଗଲା। ଆମେ ଡିମାଣ୍ଡ କରୁଛୁ, ରୋହିତ ବେମୁଲାଙ୍କ ନାଁରେ ଆଇନ ଅଣାଯାଉ ଯେ ଯେଉଁଭଳି ଭାବରେ ପାୟଲ ତାଡବି, ରୋହିତ ବେମୁଲା, ଦର୍ଶନ ସୋଲାଙ୍କି, ଏମାନଙ୍କୁ ସିଷ୍ଟମ ହତ୍ୟା କରିଛି, ଇନଷ୍ଟିଟ୍ୟୁସନ ହତ୍ୟା କରିଛି କାଷ୍ଟ ନାଁରେ। ତେଣୁ ଆଜିର ସମୟରେ ଯଦି ଜାତିବାଦ ରହିବ, ତାହେଲେ କେବେ ଆମ ସମାଜ ଆଗକୁ ଯାଇପାରିବ ନାହିଁ। ଝିଅମାନଙ୍କ ପ୍ରତି ଯେଉଁ ହାରାସମେଣ୍ଟ ହେଉଛି, ଯେଉଁ ରାଗିଂ ହେଉଛି କ୍ୟାମ୍ପସରେ, ତାହା ମଧ୍ୟ ବନ୍ଦ ହେବା ଦରକାର। ଆମ ପିଲା ପାଠ ପଢ଼ିବେ, ପାଠ ପଢ଼ିବା ପରେ ନିଯୁକ୍ତିର ଗ୍ୟାରେଣ୍ଟି ସରକାର କରିବ। ଏବଂ ପ୍ରତି ଏକ୍ଜାମିନେସନ ଆପଣ ଦେଖିବେ, ଚାକିରି ପାଇଁ କରପସନ ଚାଲିଛି। ଏସ୍ଆଇ ନିଯୁକ୍ତି ହେବ ବୋଲି ଏକ୍ଜାମିନେସନ କରାଯାଉ ନାହିଁ। ଯେତେ ପଦବୀ ବାହାରୁଛି, ସେତିକି ସ୍କାମ କରାହେଉଛି, କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି। ଏ ସିଷ୍ଟମ ବଦଳିବା ଦରକାର ଏବଂ ବ୍ୟବସ୍ଥାରେ ଯେଉଁମାନେ ବସିଛନ୍ତି, ଏମାନେ ଶିକ୍ଷା ହତ୍ୟାକାରୀ, ସମ୍ବିଧାନ ହତ୍ୟାକାରୀ। ୟାଙ୍କ ବିରୁଦ୍ଧରେ ଏଆଇଏସ୍ଏଫ୍ ଲଢ଼େଇ। ଆମେ ପ୍ରଶ୍ନ କରିବା, ଯଦି ପୂରଣ ନ ହେବ? ପୂରଣ ନହେଲେ ଆମେ ବିଗତ ଦିନରୁ କହିଲୁ, ଆମେ 1936 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଛନ୍ତି। ଆମର ସାଥୀମାନେ ଶହୀଦ ହୋଇଛନ୍ତି, ଏଆଇଏସ୍ଏଫ୍ ନେତାମାନେ। ଆଜି ମଧ୍ୟ ଲଢ଼ୁଛୁ। ଯେ ପର୍ଯ୍ୟନ୍ତ ଶୋଷଣ ଥିବ, ଯେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶିକ୍ଷା ମିଳିନାହିଁ, ବିଜ୍ଞାନ ସମ୍ମତ ଶିକ୍ଷା ମିଳିନାହିଁ, ସେ ପର୍ଯ୍ୟନ୍ତ ଏଆଇଏସ୍ଏଫ୍ ଲଢ଼ିବ। ଜୀବନ ଦେବା ପଛେ ପିଲାଙ୍କ ପାଇଁ ଲଢ଼େଇ କରିବ, ପିଲାଙ୍କୁ ଶିକ୍ଷାର ଅଧିକାର ଦେବ। ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଚେତାବନୀ ଦିଆଯାଇଛି, ଯେଉଁଟାକି ଫୁଲଫିଲ୍ ଯଦି ନ ହୁଏ, ଦାବି ଯଦି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ମଧ୍ୟ ଭୟାବହ ହେବ। ହେଲେ ଆଗକୁ ଦେଖିବାକୁ ବାକି ରହୁଛି, ରାଜ୍ୟ ସରକାର ଏ ଦିଗରେ କେତେ ପଦକ୍ଷେପ ନେଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।